ବର୍ତ୍ତମାନ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ର ସରକାର ନିର୍ଦ୍ଦେଶ ଅନୁସାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯଦିଓ ଅଛି, ଆମେ ସମସ୍ତେ ମାନିବାକୁ ଲୋକମାନେ ପ୍ରସ୍ତୁତ ଅଛନ୍ତି, ଲୋକମାନେ ମାନିବେ, ସରକାର ଗୋଟେ ନିୟମ କରିବେ, କେହି ଅବମାନନା କରିବେ ନାହିଁ, ହଁ ଜଣେ ସଚେତନ ନାଗରିକ ହିସାବରେ ସମସ୍ତେ ସେଟାକୁ ପାଳନ କରିବେ, କିନ୍ତୁ ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ସମୟ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ତାଙ୍କୁ ବୁଝାନ୍ତୁ ଏ ବ୍ୟବସ୍ଥାଟା କ'ଣ। ଯଦି ଏ ବ୍ୟବସ୍ଥାଟା କ'ଣ, ଆମେ ତ ନମ୍ବର ପ୍ଲେଟ୍ ପଇସା ଖର୍ଚ୍ଚ କରିକି ନମ୍ବର ପ୍ଲେଟ୍ ଲଗାଇଥିଲୁ ଗାଡ଼ିରେ, ଆମେ ପୁଣି ଏବେ 500-600 ଖର୍ଚ୍ଚ କରିକି ଲୋକମାନେ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇବେ। ଏହାକାର ଲୋକଙ୍କ ରୋଜଗାର କମିଯାଇଛି, କୋଭିଡ଼ ପରେ ଲୋକଙ୍କର ଅବସ୍ଥା ଦୟନୀୟ। ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଅନ୍ତତଃ ଏଇଟା ଚିନ୍ତା କରିବାର ଥିଲା। ହଁ, ତେଣୁ ଜିନିଷ ହେଉଛି ବର୍ତ୍ତମାନ କେନ୍ଦ୍ର ରାଜ୍ୟ ସରକାରଙ୍କୁ ମୋର ବିନୀତ ଅନୁରୋଧ ଯେ ଯେହେତୁ ଆପଣଙ୍କର ସମଗ୍ର ଓଡ଼ିଶା ଆପଣଙ୍କର ପରିବାର, ତେଣୁ ଏଇ ପରିବାର ଲୋକ ଯେମିତି ହନ୍ତସନ୍ତ ନ ହେବେ, ଆପଣ ସେଥିପାଇଁ ସେମାନଙ୍କୁ ଯଥେଷ୍ଟ ସୁଯୋଗ ଦିଅନ୍ତୁ। କିଛି ଲୋକ କହନ୍ତି ଯେ ଲୋକ ମାନୁନାହାନ୍ତି, ଲୋକଙ୍କୁ ଯେତେ ସମୟ ଦେଲେ ବି ସେମାନେ ମାନିବେ ନାହିଁ, ଏଇଟା ଭୁଲ କଥା। ସବୁ ଲୋକ ମାନିବେ ଆଜ୍ଞା, ଯଦି ସେଇଟା ମାନୁନଥାନ୍ତେ ତାହେଲେ ଭୁବନେଶ୍ୱର ସହର ସାରା ସମସ୍ତେ ହେଲମେଟ୍ ପିନ୍ଧିକିରି ବୁଲନ୍ତେ ନାହିଁ, ଭୁବନେଶ୍ୱର ସହର ସାରା ଡବଲ ହେଲମେଟ୍ କଥା କହିଲେ ସମସ୍ତେ ବି ମାନିଲେ। ତେଣୁ ମାନିବେ ଟିକିଏ ସମୟ ଲାଗିବ, ଲୋକଙ୍କ ପାଇଁ ଏତେ କଠୋର ନ ହୁଅନ୍ତୁ ସରକାର। ସରକାରଙ୍କୁ ମୋର ବିନୀତ ଅନୁରୋଧ ଯେ ସରକାର ଲୋକଙ୍କୁ ଟିକିଏ ସୁବିଧା ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ସମୟ ଦିଅନ୍ତୁ, ଆବଶ୍ୟକ ଭିତ୍ତିଭୂମି ଦିଅନ୍ତୁ। ଏହି ନିୟମକୁ ଲାଗୁ କରିବା ପାଇଁ ଯଦି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅଛି, ହଁ ତେବେ ଲୋକଙ୍କୁ ଜଣାନ୍ତୁ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେଉଁ ଦୃଷ୍ଟିରୁ ହାଇ ସିକ୍ୟୁରିଟି, ବର୍ତ୍ତମାନର ନମ୍ବର ପ୍ଲେଟ୍ ଠାରୁ କେଉଁ ଦୃଷ୍ଟିରୁ ଅଲଗା, ଲୋକଙ୍କୁ ପରିବହନ ବିଭାଗ ପକ୍ଷରୁ ବୁଝାଯାଉ, ଲୋକଙ୍କୁ ସମୟ ଦିଆଯାଉ, ନିଷ୍ପତ୍ତିକୁ ଲାଗୁ କରାଯାଉ।